ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ସପ୍ତାହର 7ଟି ବାରର ନାମ ଉଭୟ ଇଂରାଜୀ ଏବଂ ଓଡ଼ିଆରେ। ଚାଲନ୍ତୁ ଏହି ଭିଡ଼ିଓଟି ଆରମ୍ଭ କରିବା। ସଣ୍ଡେ SUNDAY ସଣ୍ଡେକୁ ଆମେ କହିଥାଉ ରବିବାର। ମଣ୍ଡେ MONDAY ମଣ୍ଡେକୁ ଆମେ କହିଥାଉ ସୋମବାର। ଟ୍ୟୁଜଡେ TUESDAY ଟ୍ୟୁଜଡେକୁ ଆମେ କହିଥାଉ ମଙ୍ଗଳବାର। ୱେନ୍ସଡେ WEDNESDAY ୱେନ୍ସଡେକୁ ଆମେ ବୁଧବାର ବୋଲି କହିଥାଉ। ଥର୍ସଡେ THURSDAY ଥର୍ସଡେକୁ ଆମେ ଗୁରୁବାର ବୋଲି କହିଥାଉ। ଫ୍ରାଇଡେ FRIDAY ଫ୍ରାଇଡେକୁ ଆମେ ଶୁକ୍ରବାର ବୋଲି କହିଥାଉ। ସାଟର୍ଡେ SATURDAY ସାଟର୍ଡେକୁ ଆମେ ଶନିବାର ବୋଲି କହିଥାଉ। ସଣ୍ଡେ ରବିବାର, ମଣ୍ଡେ ସୋମବାର, ଟ୍ୟୁଜଡେ ମଙ୍ଗଳବାର, ୱେନ୍ସଡେ ବୁଧବାର, ଥର୍ସଡେ ଗୁରୁବାର, ଫ୍ରାଇଡେ ଶୁକ୍ରବାର, ସାଟର୍ଡେ ଶନିବାର। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବେ ଲାଇକ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।